सब्यसाची थैंक यू सब्य भाई मोर सुना भाई सब्यसाची एकथा कुनी कर जहाँ मुहरे हस फुटाई पारिछंती अभिनेता सब्यसाची कुनी हेउछंती सही झियो जिए कि 4 मास तले सहुथिले जम जंत्रणा सेतेबेले प्रथमे खबर प्रसारण करथिला अर्गस पूरी बालीपड़ा गाँर कुन्नी पंडा हाथरे ट्यूमर होइथिला 7 मासरे बढ़ी बढ़ी असह्य होइथिला जंत्रणा डाक्टर कहिथिले खर्च हेबो 1.5 लाख टंका शेषरे क्यमेरा आगे मागिथिले सहायतार हात देखन्तु सेतेबेले आउ आजिर कुन्नी को कथा मो पाखे सेतिके संबलता नाइ जे मु पैसा खर्च करिके मो हात भलो करि परिबि कि मो फॅमिलीर भी नाहि कि मो रिलेटिव मानकर भी नाहि मते एतिके दया करन्तु ସେଦିନ ଭିତରେ ଆଜି ଭିତରେ ବହୁତ ଫରକ କାହିଁକିନା ସେଦିନ ମୋ ସେତେବେଳେ ମୋ ହାତର କଷ୍ଟ ଏବେ ମୋ ଖୁସିର ଯନ୍ତ୍ରଣା ଖୁସିରେ ମୁଁ ଏତେ ଭାଙ୍ଗି ପଡ଼ୁଛି କହିବାକୁ ଗଲେ ମୋ ଆଖିରେ ନିଦ ବି ହେଉନି ଝିଅ ବହୁତ ଯନ୍ତ୍ରଣା ପାଉଥିଲା ପାଉଥିଲା ବୋଲିକା ମାନେ ମୁଁ ବହୁତ ବିଚଳିତ ହେଇଯାଇଥିଲି ତାପରେ ଝିଅର କଷ୍ଟ ଦେଖିକିରି ମାନେ ମୁଁ ଏମିତି ଭାଙ୍ଗି ପଡ଼ିଥିଲି ମୁଁ ଆଧାର ଛାଡ଼ି ଦେଇଥିଲି ଭଗବାନ ତାଙ୍କ କଣ୍ଠରେ ଆଜି ବସିଛନ୍ତି ଆଜି ବିରାଜମାନ କରିଛନ୍ତି ସିଏ ଆଜି ମୋ ଆମ ଦୁଃଖରେ ସିଏ ଦୁଃଖୀ ହେଇଯାଇଛନ୍ତି ମୋ ସାଙ୍ଗରେ ସିଏ ଆଜି ମା ପୁଅରେ ଆଜି ସମ୍ପର୍କ ଯୋଡ଼ି ଦେଇଛନ୍ତି ଭଗବାନ ଆଜି ତାଙ୍କ କଣ୍ଠ ଦ୍ୱାରା ତାଙ୍କ ଧର୍ମ ଦ୍ୱାରା ଆଜି ଭଗବାନ ମୋତେ ପରୀକ୍ଷା କରାଇଛନ୍ତି ଆଜି ମୋ ପାଖରେ ସେ ସବ୍ୟସାଚୀ ଆସି ପହଞ୍ଚି ଯାଇଛି ପୁଅ ମୋର ସବ୍ୟସାଚୀ ଭାଇଙ୍କୁ ତାଙ୍କୁ ତ ଧନ୍ୟବାଦ ଯେତେ ଦେଲେ କମ୍ ହେବ କାହିଁକିନା ସେ କେତେ କେତେ ପ୍ରବାସୀ ଲୋକଙ୍କୁ ଆଉ କୁନିକି ଏଭଳିଆ କେତେ କୁନି ଭଳିଆ କେତେ କୁନିକି ସେ ଏମିତି ସାହାଯ୍ୟ କରିଛନ୍ତି ତ ତାଙ୍କୁ ସଦାବେଳେ ଭଗବାନ ଖୁସିରେ ରଖିଥାନ୍ତୁ ଅଭିନୟ ଛଡ଼ା ନିଜର ସହାନୁଭୂତି ପାଇଁ ଆଜି ଚର୍ଚ୍ଚାରେ ସବ୍ୟସାଚୀ ଖାସ୍ କରି କରୋନା କାଳରେ ଅନେକଙ୍କ ପାଇଁ ଦେବଦୂତ ସାଜିଥିଲେ ସବ୍ୟ ଆଉ ଏବେ ତାଲିକାରେ ଯୋଡ଼ି ହୋଇଛି କୁନିଙ୍କ ନାଁ ମାନେ ଭଗବାନଙ୍କୁ ବହୁତ ଡାକିଥିଲି କୁନିଙ୍କ ପାଇଁ କେବଳ ମୁଁ ନୁହେଁ ଓଡ଼ିଶାରେ ବହୁତ ଲୋକ ଥିଲେ ଯେଉଁମାନେ କୁନିଙ୍କ ପାଇଁ ଦୀପ ବସେଇଛନ୍ତି ଯେଉଁମାନେ କୁନିଙ୍କ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ଆଉ ଆଜି ଆମ ସମସ୍ତଙ୍କର ପ୍ରାର୍ଥନା ଦେଖନ୍ତୁ ଭଗବାନ ଶୁଣିଛନ୍ତି ଆଉ ଡକ୍ଟରଙ୍କ ରୂପରେ ବର୍ତ୍ତମାନ ସେଇ ଅପରେସନ ସକ୍ସେସଫୁଲ ହେଇଛି ଆଉ କୁନି ବର୍ତ୍ତମାନ ହସ ହସ ମୁହଁରେ ଆମ ସାମ୍ନାରେ ଅଛନ୍ତି 24 ବର୍ଷୀୟ କୁନିଙ୍କ ଘରେ କେବଳ ମା ଓ ସାନ ଭାଇ ସେ କେବେ ବି ଭାବିନଥିଲେ ତାଙ୍କୁ କିଏ ସାହାଯ୍ୟ କରିବେ ଆଉ ସବୁଠୁ ବଡ଼ କଥା ଥିଲା ସେ କେବେ ବି ଭାବିନଥିଲେ ନିଜର ପ୍ରିୟ ଅଭିନେତା ସବ୍ୟସାଚୀଙ୍କୁ ଏତେ ପାଖରୁ ଦେଖିବେ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍